ଅମାବାସ୍ୟାର ସେହି ଡାକ। ସେଦିନ ରାତିଟା ଥିଲା ଘୋର ଅମାବାସ୍ୟା। ଗାଁ ମୁଣ୍ଡ ବରଗଛ ପାଖରେ ଥିବା ପୁରୁଣା ପୋଖରୀ କୂଳରେ ଗୋଟେ ଅଜବ ନିସ୍ତବ୍ଧତା ଛାଇ ରହିଥିଲା। ସେହି ଗାଁର ଯୁବକ ସୁମନ୍ତ, ଯିଏକି ଏସବୁ ଭୂତପ୍ରେତ ବିଶ୍ୱାସ କରେ ନାହିଁ, ସହରରୁ ଫେରିବା ବେଳକୁ ବହୁତ ଡେରି ହୋଇଯାଇଥିଲା। ସୁମନ୍ତ ଯେତେବେଳେ ସେହି ପୁରୁଣା ବରଗଛ ପାଖ ଦେଇ ଯାଉଥିଲା, ହଠାତ୍ ତାକୁ କାହାର କାନ୍ଦଣା ଶୁଭିଲା। ଜଣେ ସ୍ତ୍ରୀ ଲୋକର କାନ୍ଦଣା, ଯେମିତି କେହି ଜଣେ ବହୁତ କଷ୍ଟରେ ଅଛି। ସୁମନ୍ତ ଟର୍ଚ୍ଚ ପକାଇ ଦେଖିଲା, ଗଛ ମୂଳରେ ଜଣେ ମହିଳା ବସିଛନ୍ତି। ତାଙ୍କ ମୁହଁ ଲମ୍ବା କେଶରେ ଢାଙ୍କି ହୋଇ ରହିଛି। ସୁମନ୍ତ ପଚାରିଲା, ମାଉସୀ, ଏତେ ରାତିରେ ଏଠି କାହିଁକି ବସିଛ? କ'ଣ ହୋଇଛି? ମହିଳା ଜଣକ କିଛି କହିଲେ ନାହିଁ, ଖାଲି ହାତରେ ଏକ ଅଜବ ଇସାରା କଲେ। ସୁମନ୍ତ ପାଖକୁ ଯିବା ମାତ୍ରେ ବାୟୁମଣ୍ଡଳରେ ଏକ ପ୍ରକାର ପଚା ମାଂସର ଗନ୍ଧ ଭରିଗଲା। ହଠାତ୍ ମହିଳା ଜଣକ ଉପରକୁ ଚାହିଁଲେ। ସୁମନ୍ତର ରକ୍ତ ଶୀତଳ ହୋଇଗଲା। ତାଙ୍କ ଆଖି ଦୁଇଟି ନିଆଁ ଭଳି ନାଲି ପଡ଼ିଥିଲା ଏବଂ ପାଟିରୁ କଳା ରଙ୍ଗର ରକ୍ତ ବୋହିଯାଉଥିଲା। ସବୁଠାରୁ ଭୟଙ୍କର କଥା ଥିଲା, ତାଙ୍କର ପାଦ ଦୁଇଟି ପଛପଟକୁ ବୁଲିଥିଲା। ସୁମନ୍ତ ବୁଝିଗଲା ଯେ ସେ ଜଣେ ଡାହାଣୀ ସାମ୍ନାରେ ଠିଆ ହୋଇଛି। ସେଇ ପଛକୁ ହଟିବାକୁ ଚେଷ୍ଟା କଲା, କିନ୍ତୁ ଡାହାଣୀଟି ଏକ ଅଟ୍ଟହାସ୍ୟ କରି ଶୂନ୍ୟରେ ଭାସିବାକୁ ଲାଗିଲା। ସେ ଖନେଇ ଖନେଇ କହିଲା, ଆଜି ତ ରକ୍ତରେ ମୁଁ ମୋର ତୃଷା ମେଣ୍ଟାଇବି। ବହୁତ ଦିନ ପରେ ଜଣେ ହୃଷ୍ଟପୃଷ୍ଟ ଶିକାର ମିଳିଛି। ସୁମନ୍ତ ତା ଜେଜେବାପାଙ୍କ କଥା ମନେ ପକାଇଲା। ଡାହାଣୀମାନେ ଲୁହାକୁ ଭୟ କରନ୍ତି। ସୁମନ୍ତ ପକେଟରେ ଏକ ଛୋଟ ଲୁହା ଚାବି ପେନ୍ଥା ଥିଲା। ସେଇ ସାହସ ସଞ୍ଚୟ କରି ସେହି ଚାବି ପେନ୍ଥାକୁ ଧରି ହନୁମାନ ଚାଳିଶା ଜପ କରିବାକୁ ଲାଗିଲା। ଡାହାଣୀଟି ପାଖକୁ ଆସିବାକୁ ଚେଷ୍ଟା କଲା, କିନ୍ତୁ ସୁମନ୍ତ ହାତରେ ଥିବା ଲୁହା ଏବଂ ତାର ଦୃଢ଼ ବିଶ୍ୱାସ ଯୋଗୁଁ ସେ ପାଖକୁ ଆସିପାରିଲା ନାହିଁ। ସେ ଚିତ୍କାର କରି କରି କହିଲା, ଆଜି ତୁ ବଞ୍ଚିଗଲୁ, କିନ୍ତୁ ମନେ ରଖ, ଅମାବାସ୍ୟା ପୁଣି ଆସିବ। କିଛି ସମୟ ମଧ୍ୟରେ ସେହି ଡାହାଣୀଟି ଏକ କଳା ଧୂଆଁରେ ପରିଣତ ହୋଇ ବରଗଛ ଭିତରେ ମିଶିଗଲା। ସୁମନ୍ତ ଦୌଡ଼ି ଦୌଡ଼ି ଘରକୁ ପହଞ୍ଚିଲା। ସେହିଦିନ ପରଠାରୁ ସେ କେବେ ବି ଅମାବାସ୍ୟା ରାତିରେ ସେହି ବରଗଛ ପାଖ ଦେଇ ଏକୁଟିଆ ଯାଇନାହିଁ। ଗାଁ ଲୋକେ ଆଜି ବି କୁହନ୍ତି, ସେହି ବରଗଛ ପାଖରେ ଅଧରାତିରେ କାହାର ଅଲୌକିକ ପାଦଶବ୍ଦ ଶୁଭେ। ସତର୍କତା, ଅନ୍ଧାର ରାତିରେ ଅଜଣା ଲୋକର ଡାକ ଶୁଣିଲେ ସାବଧାନ ରୁହନ୍ତୁ।